ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ଗ୍ରାମର ମମତା ପାଢ଼ୀ ନା ସିନା ମମତା ହେଲେ ଜନ୍ମ ହେବା ପରଠାରୁ କାଠାରୁ ମମତାର ସ୍ପର୍ଶ ଟିକେ ବି ପାଇନାହାନ୍ତି ମମତା। ଦିବ୍ୟାଙ୍ଗ ଯୋଗୁଁ ଛୋଟ ବୟସରୁ ହିଁ ମାନସିକ ସ୍ତରରେ ବହୁ ବାଧାବିଘ୍ନର ସାମ୍ନା କରି ଆର୍ଥିକ ଅନଟନରେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ଜୀବନର 35 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ଶାରୀରିକ ଭିନ୍ନକ୍ଷମ ଯୋଗୁଁ ଏକାକୀ ଜୀବନ କାଟୁଛନ୍ତି ମମତା। ମନରେ ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସକୁ ନେଇ ଆଜି ବି ମମତା ନିଜେ ସ୍ୱାବଲମ୍ବୀ ହେବା ସହ ଛୋଟ ଛୋଟ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଘରକୁ ଘର ଯାଇ ପିଲାଙ୍କୁ ଟ୍ୟୁସନ୍ କରୁଛନ୍ତି। ଏପରିକି ପିଲାମାନଙ୍କୁ ପାଠ ପଢ଼ାଇବା ସହ ଘରର ବିଭିନ୍ନ କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି ମମତା। ଜଣେ ଅବିବାହିତ ଭିନ୍ନକ୍ଷମ, ମୋର ମାନସିକ ଆଘାତ ଥିବାରୁ ଶାରୀରିକ ଆଘାତ ଅଛି। ମୋର ଘର ଟିକେ ସୁବିଧା ନାହିଁ, ଆର୍ଥିକ ଅବସ୍ଥା ଆମର ଖରାପ ଅଛି। ସରକାରୀ ସୁବିଧା ମିଳିଲେ ମୁଁ ଖୁସି ହେବି, ଆଉ ମୋର ପିଲାମାନଙ୍କୁ ମୁଁ ଟ୍ୟୁସନ୍ ପଢ଼ାଇ ମୋ ପିଲାଙ୍କର ଭବିଷ୍ୟତ ଗଢ଼ିବାକୁ ମୁଁ ଚାହୁଁଛି। ମୁଁ ତ ନିଜେ ଭିନ୍ନକ୍ଷମ, କିନ୍ତୁ ମୋ ପିଲାମାନଙ୍କୁ ମୁଁ ସକ୍ଷମ କରିବାକୁ ଚେଷ୍ଟା କରୁଛି। ଦୟାକରି ମୋତେ ଆପଣ ସରକାରୀ ସୁବିଧା ଇନ୍ଦିରା ଆବାସ ଘର ଟିକେ ମିଳିଲେ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ହେବି। ଝିଅ ଜନ୍ମରୁ ଇନ୍ଦିକାର ହୋଇଛି, ଆଉ ସେ ଅଚଳ ଚଳିପାରିବାକୁ ନାହିଁ। ଆଉ ସେତେବେଳକୁ ବି ପାଠର ସକ୍ଷ ଇଏ ନଥିଲା, ଶଙ୍କ ହେଇନଥିଲା ବି ଯାଇପାରିଲାନି। କିଛି କିଛି କେତେ କଷ୍ଟରେ ଯାଇକିରି ମେଟ୍ରିକ ପାସ୍ କଲା। ପାସ୍ କରିକିରି ଏମିତି ଛୋଟ ଛୋଟ ପିଲାମାନଙ୍କୁ ଟିକେ ଟିଉସନ୍ କରୁଛି, ଆଉ ଆମର ବି ଚଳିବାଟା ଅସୁବିଧା। ଘର ଭଡ଼ା ରହିକିରି ଟିଉସନ୍ ଟିକେ କରୁଛି, ଆଉ ଆମର ବି ବାସ ନାହିଁ। ପରିସ୍ଥିତିର ସମସ୍ତ ବୋଝକୁ ସାଙ୍ଗରେ ଧରି ଘୁଷୁଡ଼ି ଘୁଷୁଡ଼ି ବହୁ କଷ୍ଟରେ ଯିବା ଆସିବା କରି ପିଲାଙ୍କୁ ସ୍ନେହ ଆଦରରେ ପାଠ ପଢ଼ାଇଥାନ୍ତି ମମତା। ଏହି ବୟସରେ ସରକାରଙ୍କଠାରୁ ମାସିକ ଦିବ୍ୟାଙ୍ଗ ଭତ୍ତା ବାବଦକୁ 700 ଟଙ୍କା ମିଳୁଛି, ସେଥିରେ ମମତା ଦୁଃଖ କଷ୍ଟରେ ଚଳୁଛନ୍ତି। ଏଭଳି ସ୍ଥିତିରେ ମମତା ନିଜର ଆଶ୍ରୟ ପାଇଁ ସରକାରଙ୍କ ଯୋଜନାରେ ଏକ ପକ୍କା ଘର ନିର୍ମାଣ ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଲେ କୌଣସି ସୁଫଳ ମିଳିନାହିଁ। ସେବେଳେ ବିଡିଓ ଶମ୍ଭୁନାଥ ନନ୍ଦୀ ତୁରନ୍ତ ସରକାରୀ ଯୋଜନା ଅନୁସାରେ ମମତାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଗ୍ରାମର ମମତା ପାଢ଼ୀ ବୋଲି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ସେ ଘର ଭଡ଼ା ନେଇ ଟ୍ୟୁସନ୍ କରେ, ବହୁତ କଷ୍ଟରେ ଚଳେ। ଭତ୍ତା ଗୋଟିଏ ଆମେ କରିଦେଇଛୁ, ଭତ୍ତାଟି ପାଉଛି, କିନ୍ତୁ ଭତ୍ତାଟିରେ ତାଙ୍କୁ ଚଳିବା ପାଇଁ ସକ୍ଷମ ନୁହଁ। ତାଙ୍କୁ ଆଉ କିଛି ଯଦି ସରକାରୀ ସହାୟତା ମିଳେ ତାହେଲେ ବଡ଼ ଉପକୃତ ହୁଅନ୍ତା। ଇନ୍ଦିରା ଆବାସ ପାଇଁ ପକାଇଛନ୍ତି ଫର୍ମ, କିନ୍ତୁ ଟାର୍ଗେଟ୍ ନଥିବା ଯୋଗୁଁ ମିଳୁନି। ମୁଁ ବିଡ଼ିଓଙ୍କ ସହିତ ଏ ବିଷୟରେ କଥା ହୋଇଥିଲି, ଡକ୍ୟୁମେଣ୍ଟ ମଧ୍ୟ ତା'ର ଦେଇଥିଲି, ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଅତି କମ୍ ସମୟରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦିଆଯିବ। ଆମ ମମତା ଦିଦି ବହୁତ ଭଲ, ସେ ଆମକୁ ସ୍ନେହ, ସେ ଭିନ୍ନକ୍ଷମ ହେଇକି ମଧ୍ୟ ସ୍ନେହ ଆଦରରେ ପାଠ ପଢ଼ିଛନ୍ତି। ସରକାର ଆମକୁ ଭଲ ଘରଟେ ଦେଲେ ଆମେ ସେଇଠି ରହିକି ପାଠ ପଢ଼ିବୁ। ମମତାଙ୍କୁ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ହେଉଛି। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।